ପାରୁଥିବେ ଇଏ ହେଉଛି ବଡ଼ କଙ୍କଡ଼ା ତା ସହିତ ଆଚାର ଡାଲି ଭଜା ଏବଂ ତରକାରୀ ବହୁତ ସୁନ୍ଦର ସୁସ୍ୱାଦୁ ଖାଦ୍ୟ। ଆଉ ମୁଁ ପଚାରିବାକୁ ଚାହେଁ ଆମର ଭାଇ ଜଣକୁ, ଭାଇ ଏ ଖାଇବା କେମିତି ହେଇଛି? ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଭଲ ହେଇଛି। ତାହେଲେ ଶସ୍ତା ଦାମରେ ଠିକ୍ ଅଛି ଖାଇବା ପାଇଁ ତାମାନେ। ହଁ 160 ତ ଆଉ ଜଣେ ଭାଇ ମୋର ଏଠି ସାଧା ଖାଉଛନ୍ତି। ସାଧା ଆଇଟମ୍ ବି ବହୁତ ବଢ଼ିଆ ଅଛି। ଆପଣଙ୍କର ଡାଲି ସବଜି, ଡାଲି, ଚଟଣି, ତରକାରୀ, ମିକ୍ସ ଭେଜ୍ ବଢ଼ିଆ ହେଇଛି। ଆଉ ସହିତ ଆଉ ଜଣେ ଭାଇ ଅପେକ୍ଷା କରୁଛନ୍ତି, ତାଙ୍କର ଖାଇବାକୁ ଆସିନି। ସେ ଲଙ୍କା ଧରିକି ବସିଛନ୍ତି, କେଉଁ ଜିନିଷରେ ଲଙ୍କାଟାକୁ ଦଳିବେ। ଆଉ ଦୁଇ ଜଣ ଭାଇ ଦିନଟା ହେଲାଣି ତ ସେ ଆଉ ସମ୍ଭାଳି ପାରୁନାହାନ୍ତି, ଭଲ ଚିଙ୍ଗୁଡ଼ି ଖାଉଛନ୍ତି। ଏଠାରେ ଚିଙ୍ଗୁଡ଼ି ବି ବହୁତ ସୁନ୍ଦର ଚିଙ୍ଗୁଡ଼ି ମିଳୁଛି। ଧନ୍ୟବାଦ।